ମା ଚଢ଼େଇ ସକାଳଠୁ ଚାରିଆଡ଼େ ବୁଲୁଥାଏ, କିନ୍ତୁ ଏବେ ଯାଏ ତାକୁ କୋଉଠି ବି ଖାଦ୍ୟ ମିଳୁନଥିଲା। ସେ ଥକି ଯାଇ ଗୋଟେ ଗଛରେ ଯାଇ ବସିଯାଏ। ଏପଟ ସେପଟ ଦେଖୁ ଦେଖୁ ତାକୁ ଦୂରରେ ନଡ଼ିଆ ଗଛଟିଏ ଦେଖାଯାଏ। ସେ ଗଛରେ କିଛି ତ ଅଛି, ମୁଁ ସେଠିକି ଯାଇ ଦେଖେ। ଏତିକି ଭାବି ମା ଚଢ଼େଇ ସେ ନଡ଼ିଆ ଗଛ ପାଖକୁ ଯାଏ। ମିଳିଗଲା, ମୋତେ ତ ଖାଦ୍ୟ ମିଳିଗଲା। ଏ ନଡ଼ିଆ ଗଛରୁ ମୋତେ ଖାଇବାକୁ ବି ମିଳିବ ଆଉ ପାଣି ବି ମିଳିବ। ନଡ଼ିଆ ଗଛରୁ ବହୁତ ଗୁଡ଼ିଏ ନଡ଼ିଆ ଥାଏ। ମା ଚଢ଼େଇ ଦୁଇଟି ନଡ଼ିଆ ନେଇ ତା ଘରକୁ ଯାଏ। ଘରକୁ ଯିବା ବାଟରେ ତାକୁ ଗୋରି କାଉ ଦେଖିନିଏ। ଟୁନି ଟୁନି, ମୋତେ ସକାଳଠୁ କିଛି ବି ଖାଇବା ମିଳିନି। ତତେ ନଡ଼ିଆ ଦିଟା କୋଉଠି ମିଳିଲା? ଆର ଜଙ୍ଗଲରେ ଗୋଟିଏ ନଦୀ ପାଖରେ ନଡ଼ିଆ ଗଛଟିଏ ଅଛି। ସେଠି ବହୁତ ଗୁଡ଼ିଏ ନଡ଼ିଆ ହେଇଛି। ମୋତେ ସେଇଠି ନଡ଼ିଆ ମିଳିଲା। ମା ଚଢ଼େଇ ତା ଘରକୁ ଚାଲିଯାଏ। ସେତିକି କହିଦେଇ ରାତି ହୋଇଯାଏ। ଗୋରି କୁଆ ତା ସ୍ୱାମୀ କାଳୁକୁ କୁହେ, କାଳୁ, କାଲି ସକାଳୁ ଆମେ ଆର ଜଙ୍ଗଲକୁ ଯିବା। ସେଠି ନଦୀ ପାଖରେ ନଡ଼ିଆ ଗଛ ଅଛି। ବହୁତ ଗୁଡ଼ିଏ ନଡ଼ିଆ ହେଇଛି। ଆମେ ସେ ଗଛରୁ ସବୁ ନଡ଼ିଆ ତକ ନେଇ ଆସିବା। ଆଉ ଟୁନି ଚଢ଼େଇ ନଡ଼ିଆ ଗଛର ପତ୍ର ଖାଇବ। ସେମାନେ ଏଇଆ ହିଁ କଲେ। ଯେମିତି ସକାଳ ହୁଏ, ଦୁହେଁ ସ୍ୱାମୀ ସ୍ତ୍ରୀ ତାଙ୍କ ଘରୁ ବାହାରନ୍ତି ଆଉ ନଡ଼ିଆ ଗଛ ଆଡ଼କୁ ଯାଆନ୍ତି। ଗୁଡ଼ିଆ ଝିଅ, ମୁଁ ତମ ପାଇଁ ଆହୁରି ନଡ଼ିଆ ନେଇକି ଆସିବି। ମା, କାଲିର ନଡ଼ିଆ ବହୁତ ସ୍ୱାଦିଷ୍ଟ ଥିଲା। ମୋତେ ନଡ଼ିଆ ପାଣି ବହୁତ ବଢ଼ିଆ ଲାଗେ। ହଉ, ମୁଁ ମୋ ଝିଅ ପାଇଁ ଆଜି ପୁଣି ଦୁଇଟି ନଡ଼ିଆ ନେଇକି ଆସିବି। ମା ଚଢ଼େଇ ତା ଘରୁ ବାହାରିଯାଏ। କାଳୁ କାଉ ଆଉ ଗୋରି କାଉ ମନ ଭରି ନଡ଼ିଆ ଖାଉଥିଲେ। ମା ଚଢ଼େଇ ସେଠି ପହଞ୍ଚିଯାଏ। ଗୋରି କାଉ ଆଉ କାଳୁ କାଉ, ତମେ ଦୁଇ ଜଣ ଗଛରେ ସବୁ ନଡ଼ିଆ ତୋଳି ଦେଇଛ? କ'ଣ ହେଲା କି? ଆମେ କ'ଣ ତୋଠୁ ପରମିଶନ ନେଇକି ତୁଳିଥାନ୍ତୁ? ଆଉ ଏ ଗଛର ଦୁଇଟି ନଡ଼ିଆ ବି ଆମର। ଖବରଦାର, ତୁ ଯଦି ଏ ନଡ଼ିଆ ଉପରେ ହାତ ଲଗେଇବୁ, ମୁଁ ତୋ ହାତ ଭାଙ୍ଗିଦେବି। ଏଇ ନଡ଼ିଆ ଗଛ ବିଷୟରେ ମୁଁ ତୁମକୁ କହିଥିଲି ଗୋରି କାଉ, ଆଉ ତମେ ମୋତେ ହିଁ ମନା କରୁଛ ନଡ଼ିଆ ତୋଳିବା ପାଇଁ। ବେଶୀ ଚୁଁ ଚୁଁ ହନା। କାଳୁ, ଛିଡ଼େଇ ଆଣ ସେଇ ନଡ଼ିଆ ଦିଟା। ମୁଁ ଦେଖିବି କ'ଣ କରିବୁ ଏଇ ବାନ୍ଦିରି ଚଢ଼େଇ। କାଳୁ କାଉ ଆଉ ବାକି ଥିବା ଦିଟା ନଡ଼ିଆ ତୋଳିଦିଏ। ଆଉ ଦୁଇ ସ୍ୱାମୀ ସ୍ତ୍ରୀ ସେଠୁ ଚାଲିଯାଆନ୍ତି। ଟୁନି ଚଢ଼େଇ ସେଠି ଠିଆ ହୋଇ କାନ୍ଦିବାକୁ ଲାଗେ। ମୁଁ ଯଦି ତମମାନଙ୍କୁ ଏ କଥା କହିନଥାନ୍ତି ଭଲ ହୋଇଥାନ୍ତା। ତୁମେମାନେ ଖରାପ, ତୁମେମାନେ ବହୁତ ଖରାପ। ଚଢ଼େଇର କାନ୍ଦିବା ଶୁଣି ସେଠି ଜଙ୍ଗଲର ପରି ଆସି ପହଞ୍ଚିଯାଏ। ଚଢ଼େଇ ରାଣୀ, ଚୁପ୍ ହୋଇଯାଅ। ଯିଏ ଖରାପ, ଯିଏ ବେଇମାନ, ତାକୁ ସବୁବେଳେ ଖରାପ ହିଁ ମିଳିଥାଏ। କାହିଁକି ନା ଖରାପର ଶେଷ ସବୁବେଳେ ଖରାପ ହିଁ ହୋଇଥାଏ। ମୋ ଝିଅ ଛୋଟଟେ, ମୁଁ ତାକୁ କଥା ଦେଇକି ଆସିଥିଲି କି ଆଜି ମୁଁ ତା ପାଇଁ ନଡ଼ିଆ ନେଇକି ଯିବି। ହଁ ଚଢ଼େଇ, ତମ ଝିଅ ସବୁଦିନ ନଡ଼ିଆ ଖାଇବ। ଏଇ ନିଅ, ଏଇଟା ଗୋଟେ ଯାଦୁର ନଡ଼ିଆ ମଞ୍ଜି। ଏଇଟାକୁ ତମ ଅଗଣାରେ ଲଗେଇଦବ, ପୁଣି ଦେଖିବ ଏହାର ମଜା। ଧନ୍ୟବାଦ ପରୀ। ଯଦି ସେ କାଉ ପୁଣି ଆସିଲା ତ? ସେମାନେ ଆସିଲେ ନଡ଼ିଆ ଗଛ ପାଖକୁ ମୁଁ ତାଙ୍କୁ ଦେଖିନେବି। ତମେ ଏବେ ଯାଅ। ପୁଣି ସେ ଚଢ଼େଇ ସେ ମଞ୍ଜିକୁ ଘରକୁ ନେଇ ଚାଲିଯାଏ। ଗୁଡ଼ିଆ ରାଣୀ, ଆ ଦେଖିବୁ ମୁଁ କ'ଣ ଆଣିଛି। ଏଇଟା କ'ଣ ମା? ଏଇଟା କ'ଣ ହବ? ଆଉ ନଡ଼ିଆ ନେଇକି ଆସିନ କି? ଏଇଟା କ'ଣ କରିବା ଆମେ? ଗୁଡ଼ିଆ, ଏ ହେଉଛି ଯାଦୁ ନଡ଼ିଆର ମଞ୍ଜି। ଚାଲ ଆମେ ଏ ମଞ୍ଜିକୁ ଲଗେଇକି ଦେଖିବା। ପୁଣି ସେ ମା ଝିଅ ଏମିତି ହିଁ କରନ୍ତି। ଯେମିତି ମା ଝିଅ ସେ ମଞ୍ଜିକୁ ରଖନ୍ତି, ମାଟି ତଳୁ ଗୋଟେ ଗଛ ବାହାରକୁ ଆସିଯାଏ। ଦେଖୁ ଦେଖୁ କିଛି ମିନିଟ୍ରେ ସେ ଗଛ ବଡ଼ ହୋଇଯାଏ। ଗୋଟେ ନଡ଼ିଆ ଖସି ମା ଚଢ଼େଇ ପାଖରେ ପଡ଼େ। ମା ଚଢ଼େଇ ଆଉ ଗୁଡ଼ିଆ ଏସବୁ ଦେଖି ବହୁତ ଖୁସି ହୋଇଯାନ୍ତି। ୱାଓ, ସତରେ ମା, ଏ ତ ଯାଦୁ ଗଛଟିଏ। ଆଉ ଆମକୁ ଖାଇବାକୁ ପିଇବା ପାଇଁ କିଛି ବି ଅସୁବିଧା ହବନି। ହଁ ଗୁଡ଼ିଆ, ଆଉ ଜଙ୍ଗଲରେ ଗରିବ ଚଢ଼େଇ ମନ ଭରିକି ନଡ଼ିଆ ପାଣି ପିଇବେ। ତାପରେ ମା ଚଢ଼େଇ ଗୁଡ଼ିଆ ହାତରେ ଜଙ୍ଗଲର ଚଢ଼େଇ ମାନଙ୍କ ପାଖକୁ ଗୋଟେ ଗୋଟେ ନଡ଼ିଆ ପଠାଏ। କାଳୁ କାଳୁ,
ମୋ ମା ନଡ଼ିଆ ଖାଇବାକୁ ବହୁତ ଭଲ ପାଏ। ମୁଁ ତାକୁ ଏଇ ନଡ଼ିଆଟି ନେଇ ଦେଇ ଆସୁଛି। ହଁ ଗୋରି ଚଢ଼େଇ, ମୁଁ ବି ଯାଏ ଏ ନଡ଼ିଆଟାକୁ ମୋ ମାଆକୁ ଦେଇ ଆସିବି। ସନ୍ଧ୍ୟା ହୋଇଯାଇଥାଏ। କାଳୁ ଆଉ ତା ସ୍ତ୍ରୀ ଟୁନି ଘର ବାଟେ ଦେଇ ଯିବା ବେଳେ ସେ ଦୁହେଁ ନଡ଼ିଆ ଗଛକୁ ଦେଖନ୍ତି ଆଉ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। କାଳୁ, ମୁଁ ଆଉ ସ୍ୱପ୍ନ ଦେଖୁନି ତ, ନା ମୁଁ ସତରେ ଏଇଟା ଦେଖୁଛି? ସତରେ କ'ଣ ମୋ ଆଗରେ ନଡ଼ିଆ ଗଛ ଅଛି? ହଁ ଗୋରି, କିନ୍ତୁ ଏ ନଡ଼ିଆ ଗଛ ଏଠି କେମିତି ଆସିଲା? କିଛି ସମୟ ଆଗରୁ ତ ଏଠି କିଛି ବି ନଥିଲା। କାଳୁ, କିଛି ତ ଅଛି। ଏ କୋଉ ଯାଦୁ ଗଛ ହୋଇଥିବ। ଆମେ ଲୁଚିକି ତାଙ୍କ ଘର କଥା ଶୁଣିବା ଚାଲ। ପୁଣି ଯେବେ ରାତି ହୁଏ, ଚଢ଼େଇ ଘର କବାଟ ପାଖରେ ବସିଯାଆନ୍ତି ଆଉ ତାଙ୍କ ମା ଝିଅଙ୍କ କଥା ଶୁଣିବାକୁ ଲାଗନ୍ତି। ମା, ଆମର ଏଇ ଯାଦୁର ନଡ଼ିଆ ଗଛରେ କ'ଣ ସବୁବେଳେ ନଡ଼ିଆ ହବ? ହଁ ଝିଅ, ଏ ଗଛ ମୋତେ ଜଙ୍ଗଲରେ ପରୀଟେ ଦେଇଛି। ଯେବେ କାଉ ମୋତେ ଗାଳି ଦେଲା, ମୁଁ ସେଠି ବସି କାନ୍ଦୁଥିଲି। ପୁଣି ସେ ପରୀଟା ଆସିଲେ ଆଉ ମୋତେ ଯାଦୁର ନଡ଼ିଆ ମଞ୍ଜିରେ ଦେଇଦେଲେ। କାଳୁ, ଶୁଣିଲ, ଏସବୁ ଆମ କାରଣରୁ ହୋଇଛି। ଏବେ ଦେଖ ମୁଁ କେମିତି ଚଢ଼େଇର ନଡ଼ିଆ ଗଛକୁ ମୋ ନିଜ ହାତକୁ ନେଉଛି। ତା ପରଦିନ କୋରି କାଉ ଟୁନି ପାଖକୁ ଆସେ। ଟୁନି ଚଢ଼େଇ, ଏ ନଡ଼ିଆ ଗଛ ତମେ ମୋତେ ଦେଇଦିଅ। ନା, ତମେ ଯାଅ ଏଠୁ। ମୁଁ ତମକୁ ନା ନଡ଼ିଆ ଦେବି ନା ନଡ଼ିଆ ଗଛ ଦେବି। ଟୁନି ଚଢ଼େଇ, ଏ ଯାଦୁ ନଡ଼ିଆ ଗଛ ତମକୁ ମୋ ପାଇଁ ମିଳିଛି। ନା ମୁଁ ତମକୁ ଗାଳି ଦେଇଥାନ୍ତି, ନା ତୁମେ କାନ୍ଦିଥାନ୍ତ, ନା ସେ ଜଙ୍ଗଲର ପରୀ ତୁମକୁ ଆସି ଏ ଯାଦୁର ନଡ଼ିଆ ଗଛ ଦେଇଥାନ୍ତେ। ଏ ଯାଦୁର ନଡ଼ିଆ ଗଛ ନିଜ ରକ୍ଷା ନିଜେ କରିବ। ମୁଁ ତ ଚାଲିଲି ମୋ ସାଙ୍ଗ ପାଖକୁ। ଟୁନି ନଡ଼ିଆ ନେଇ ତା ସାଙ୍ଗମାନଙ୍କ ପାଖକୁ ଚାଲିଯାଏ। ଏଠି ଗୋରି କାଉ କାଳ ପାଖକୁ ଯାଇ କୁହେ, କାଳୁ, ଚାଲ, ଟୁନି ନାହିଁ। ଏବେ ଆମେ ସେ ଗଛର ସବୁ ନଡ଼ିଆ ନେଇ ଆସିବା। ଏହା କହିଦେଇ ସେ ଦୁହେଁ ନଡ଼ିଆ ଗଛର ସବୁ ନଡ଼ିଆକୁ ଖାଇବାକୁ ଯାଉଥିଲେ। ସେତେବେଳେ ସେ ଜଙ୍ଗଲର ପରୀ ଆସିଯାଏ। ତମେ ଦି ଜଣ ପୁଣି ଏଠିକି ଆସିଛ? ତମମାନଙ୍କ କଥା ଏବେ ମୁଁ ବୁଝୁଛି। ବାହାର ଏ ଜଙ୍ଗଲରୁ, ବାହାରି ଯାଅ ଏଠୁ। ଏମିତି କରି ପରୀ ଜଙ୍ଗଲରୁ ତାଙ୍କ ଦୁଇ ଜଣଙ୍କୁ ଗୋଡ଼େଇ ଗୋଡ଼େଇ ଜଙ୍ଗଲରୁ ବାହାର କରିଦିଏ। ଆଉ ଜଙ୍ଗଲରେ ସବୁ ଚଢ଼େଇମାନେ ବହୁତ ଖୁସି ହୁଅନ୍ତି।